ତାତିରୁ ନାହିଁ ନିସ୍ତାର। ତାତିଲା କଡ଼େଇରେ ଭାଜି ହେଉଛି ରାଜ୍ୟ। ପାଞ୍ଚଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆସନ୍ତା ଚବିଶ ଘଣ୍ଟା ପରେ ସ୍ୱାଭାବିକଠାରୁ ପାଞ୍ଚ ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେବ। ତେବେ ରାଜ୍ୟର ପାଞ୍ଚଟି ସ୍ଥାନ ତଥା ଭୁବନେଶ୍ୱର, ଅନୁଗୁଳ, ବାରିପଦା, ତାଲଚେର, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଫଳରେ ସକାଳ ଦଶଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାରିପଦା ଓ ତାଲଚେରରେ ସର୍ବୋଚ୍ଚ 39.8 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏହା ପଛକୁ ରହିଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରହିଛି। मैक्सिमम टेम्परेचर और डे टेम्परेचर मेनी प्लेसेस में 3-4 डिग्री स्वाभाविक से ज़्यादा है, कुछ कुछ जगह में 5 डिग्री तक ज़्यादा है। जैसा हमारा भुवनेश्वर, बाड़ीपोदा, तालचेर, अंगुल, बोलंगीर ये सब जगह में सबसे हाईएस्ट टेम्परेचर हुआ था। बाड़ीपोदा 39.8, तालचेर में भी 39.8, भुवनेश्वर में 39.0 था कल। कलबल कल्याणी खरा मार्च मास आरंभ ऊपर मुहा पारत। ସକାଳୁ ସକାଳୁ ଖରା ଏତେ ବଢ଼ୁଛି ଯେ ଦଶଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ନୟାଗଡ଼ରେ ଅଧିକ ତାତି ଅନୁଭୂତ ହେବ। ଏସବୁ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାଠାରୁ 5 ଡିଗ୍ରୀ ଅଧିକ ରହିବ। 24 ଆୱର୍ସ କା ବାଦ ଫିର ବାକି 4 ଦିନ ଭି ମୋଷ୍ଟଲି ଡ୍ରାଇ ୱେଦର ରହେଗା। अभी मैक्सिमम टेम्परेचर जो है ज्यादा चेंजेस नहीं होगा, मिनिमम टेम्परेचर भी ज्यादा चेंजेस नहीं होगा। जैसा हमारा भुवनेश्वर सिटी में कल 39 था, आज 38 का आसपास, कल भी 38 का आसपास होने का चांसेस है। बट सभी जगह में स्वाभाविक से 3-4 डिग्री ऑलमोस्ट मेनी प्लेसेस में ज्यादा रहने का चांसेस है। आगामी 2-4 दिन स्वाभाविक तापमात्रा 3-4 डिग्री अधिक रह। ଅନ୍ୟପଟେ ଖରାରେ ଘରୁ ବାହାରକୁ ଯାଉଥିଲେ ସତର୍କତା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।